हेलो दोस्तों, आज घरे गाड़ी पूजा होची। घर गाड़ी पूजा दशहरा दशमी गाड़ी पूजा आसन देखिए केमती घरे आमर पूजा होची। गाड़ी पूजा होची। वीडियो टी भल लगे लाइक करेंगे, शेयर करेंगे, सब्सक्राइब करेंगे। आसन देखिए देखु ऋषि ऋतुर साइकेल बाइक बसी ऋषि डुगुलू गाड़ी बापा पूजा कर गाड़ी अबे मना डुबलो अबे तो कर रहा ना देखें गाड़ी पूजा होची। गाड़ी पूजा हम नहीं तो हैरान बसना आने रहा तो हाँ उन्हें तो कर दे रहा है माँ कुड़ी गाड़ी ये बाहर कर दो पकड़ते तीनटा बाहर इसका बाहर करो पूजा आरंभ होला। उड़बो जाए
କିନ୍ତୁ ଆମ ଗାଡ଼ି ଆମ ଅଜା ପୂଜା କରୁଛନ୍ତି। ରୁହ ଟିକେ ଖାଲି ଛିଞ୍ଚି ଦବୁ ଯା। ବାରି କଡେ ନୁଡା ଘର ପଟେ ନାହିଁ ମ ମଝିରେ 4ଟା ସାଇକେଲ ଅଛି ଆଉ 3ଟା ବାଇକ୍ ସୁବିଧା कहीं पैसा दे कहीं दे तू हेरा खाली चूड़ी लगा दे कहीं गुआ को हेरा दे तू छुच में जाएगी नाच पे यार ସାଇକେଲ ଜାଗାରେ କିଆ ନେବୁରେ ଦେଉଛ ଏଇଟା କେଉଁ ମାଡ଼ିକି ଭାଙ୍ଗିଯିବ ତ ମାଡ଼ିଲେ ସୁଦ୍ଧା ଭାଙ୍ଗିବନି ଖାଲି ବଡ଼ ଗାଡ଼ି ଜାଗାରେ ଦେବ ନା ଆଉ ସାଇକେଲ କରୁଛେ ଖାଲି ବାଟେଇ ଦଉଛୁ ଏବେ ଏଇଠୁ ଏଇ ଚିକୁ ତାଙ୍କ ୟାଙ୍କ ଗାଡ଼ିରେ ନୋଟର ଗାଡ଼ି ପଛକରେ ଗୋଟେ ଦେଇଦେ ନେବୁ ବାବା ନେବୁ ଦେଇଦେଲ ପଛପଟେ ନେଇକିନା ଦେଇଦେ ବେକରେ ତାର ଦିଅ ବେକରେ କଣ ଶୁକ୍ଲାଟାରେ ଖାଲି ଧରିଛି ମୋବାଇଲଟା ଶୁକ୍ଲାଟାରେ ଖାଲି ଭିଡ଼ିଓ କରନ୍ତି କି ଶୁକ୍ଲାଟାରେ ଭିଡ଼ିଓ କଲେ ସେଇଟା କହିବ ମୋ ଗାଡ଼ିରେ ଟିକେ କରିଦେବୁ ସାଇଡ଼ରେ
ହେଉଛନ୍ତି ଫୁଲ କ'ଣ ହେଉଛି ରେ? କ'ଣ ହେଉଛି? ଦେଖନ୍ତୁ ଆମ ଭାଇନା ପୂଜା କରୁଛନ୍ତି ଆମ ଗାଡ଼ି। ପାପୁଲୁ ହେଉଛନ୍ତି ଭାଇନା, ଇଏ ହେଉଛନ୍ତି ବାବା। କ'ଣ କହୁଛୁ ତୋ ଗାଡ଼ି ଏ ଡଗ୍ ତୋ ଗାଡ଼ି ବାନ୍ଧେ ବାବା ଛାଡ଼େଇଦେଲି। एना भूखे मरे ना याकू मजबूतिया दे सुन मरे दे आलो रुनी मैंने पढ़ लाती जला मुट्ठी पेंट ଆମ ବାବା ଗାଡ଼ିରେ ଫୁଲ ବାନ୍ଧିଛନ୍ତି। ଗାଡ଼ି ଏଇଟା ବାବାଙ୍କର ଗାଡ଼ି, ଏଇଟା ଡୁଗଲି ଆମର ସାଇକେଲ, ଏଇଟା ମୋ ସାଇକେଲ, ଏଇଟା ଭାଇନାର ସାଇକେଲ, ଭାଇନା ସାଇକେଲ, ଆମ ଗାଡ଼ି, କେକୁ ଭାଇର ଗାଡ଼ି, ତାର ସ୍କୁଟି, ଭାଇନାର ଗାଡ଼ି, नदी और के सेंटर गोड़े दिए दे ना बुरा फट गया ମୋ ବାବା ହେଲେ ମୋ ବାବା ଆଇନା ମୋ ବାବା ଆଇନା ଲେମ୍ବୁ ଫଟେବେ। क्या हाथोटा दौଛୁ ଫେଲେ ବୋଲି ଲେମ୍ବୁ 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 ଦିଆହେଇଛି ଚକା ତଳେ ଦେଇଦେଲୁ ଡୁଗୁଲୁ ଦେ ଚକା ତଳେ ଦେ ଥାଉ ହଁ ଅଛି ପଛଡ଼ା ହେଇନି ଆଣ ପଛଡ଼ା ପଛରେ ଆଗରେ ଦେ ହେଇରେ ପଛ ଚକା ଆଗରେ ହଁ ଥାଉ ଆରେ ପୁଅ ଭୋଗରା ପକେଇଦେଲୁ କି तो साइकिल रे छिट बांधिलु हैं कक्का पड़िब पळया आरंभ मड़ा आरंभ हो गला बापा न टिके पकई दे